ପିସିସି ପରିବର୍ତ୍ତନ ନେଇ କଂଗ୍ରେସରେ ଗୁଜବ ଉଠୁଛି, କିଏ ପିସିସି ସଭାପତି ପଦ ଅଳଙ୍କୃତ କରିବ, ତେବେ ଆ ଭିତରେ ଶରଦ ପଟ୍ଟନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ଆମ ସହିତ ସିଧାସଳଖ ସେ ବର୍ତ୍ତମାନ ଅଛନ୍ତି, ଆସନ୍ତାକାଲି ହାଇକମାଣ୍ଡଙ୍କ ସହିତ ବୈଠକ ଅଛି, ସିଧାସଳଖ ପ୍ରତିକ୍ରିୟା ନେବା। ଶରଦ ବାବୁ, କେଉଁଠି ନା କେଉଁଠି ଅନେକ ବର୍ଷ ପରେ ପୁଣି ଯେତେବେଳେ ପିସିସି ପରିବର୍ତ୍ତନ ପାଇଁ ଚେଞ୍ଜେସ୍ ଆସୁଛି, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କ'ଣ ପ୍ରତିକ୍ରିୟା ରଖିବେ? ଆମର ବର୍ତ୍ତମାନ ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ତାଙ୍କର ଇସ୍ତଫା ପରେ ଓଡ଼ିଶାର ପିସିସି ସଭାପତି ପରିବର୍ତ୍ତନ ହେବା ପାଇଁ ଡକ୍ଟର ଚେଲା କୁମାର ଏବଂ ରାଜୁ ସେ ଯାଇଥିଲେ ଓଡ଼ିଶା, ଏବଂ ସେଇ ଜାଗାରେ ସମସ୍ତଙ୍କର ସହିତ ସେ ଆଲୋଚନା କରିକି ମଧ୍ୟ ଆସିଛନ୍ତି, ବିଧାୟକ ବୃନ୍ଦ ଏବଂ MP, ଫର୍ମର ପିସିସି ପ୍ରେସିଡେଣ୍ଟ, ଫର୍ମର ମିନିଷ୍ଟର, ୟୁନିୟନ ମିନିଷ୍ଟର ସମସ୍ତଙ୍କର ସହିତ ଆଲୋଚନା କରିକି ସେ ଆସିଛନ୍ତି, ବିଭିନ୍ନ ଭ୍ୟୁ ନେଇକି ସିନିୟର ଲିଡ଼ର୍ସ ମାନଙ୍କର ଆସିଛନ୍ତି। ଆସନ୍ତାକାଲି ଆମର ନେତା ରାହୁଲ ଗାନ୍ଧୀ ସେ ଆମମାନଙ୍କୁ ସମସ୍ତଙ୍କୁ ଡକେଇଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ, ସମୟ ଏବଂ ଏଇଟା କୌଣସି ଫିକ୍ସ ହେଇନି, ଡେଟ୍ଟା ଫିକ୍ସ ହେଇଛି କେବଳ କାଲି, ଏବଂ କାଲି ସେ ଆଲୋଚନା କଲାପରେ ଜଣାପଡ଼ିବ ଯେ ପିସିସି ସଭାପତି ପାଇଁ ସମସ୍ତଙ୍କର ଭ୍ୟୁ ନେଲା ପରେ ତାପରେ ହାଇକମାଣ୍ଡ ଯାହା ଡିସିସନ୍ ନେବେ। ଅଲରେଡ଼ି ଅଲରେଡ଼ି ଚେଲା କୁମାର ବିସିସି ସଭାପତି ପାଇଁ ଭ୍ୟୁ ନେଇଥିଲେ ଆପଣମାନଙ୍କର, ପୁଣି କ'ଣ ଆବଶ୍ୟକ ପଡ଼ିଲା ରାହୁଲ ଗାନ୍ଧୀ ନେବା ପାଇଁ ଚାହୁଁଛନ୍ତି, ନା କୌଣସି ଦଳ ଯେମିତି କୌଣସି ବିଭେଦ ନ ହୁଏ, ସମସ୍ତଙ୍କୁ ଏକ କରିକି ନେବା ପାଇଁ ଏମିତି ଗୋଟେ ମେସେଜ୍ ଦେବା ପାଇଁ ରାହୁଲ ଗାନ୍ଧୀ ଡାକିଛନ୍ତି? ତ କଂଗ୍ରେସ ଦଳ କଥା ଆମେ ସମସ୍ତେ ପରିବାର ଲୋକ, କେତେବେଳେ ଘର ସବୁ ପରିବାର ତ ଟିକେ ଟିକେ ଭ୍ୟୁ ଅଲଗା ରହୁଛି, କେତେବେଳେ କାହାର ଭ୍ୟୁ ଅଲଗା ରହିପାରେ ସେଟା ବଡ଼ କଥା ନୁହେଁ, ସେଥିପାଇଁ ସେ ଡାକି ନାହାନ୍ତି। ମୁଁ ଯାହା ଭାବୁଛି ମୋର ବ୍ୟକ୍ତିଗତ ମତ ଯେଉଁଟା, ସବୁ ଲିଡ଼ରମାନଙ୍କୁ ସମସ୍ତଙ୍କୁ ନେଇକରି ଗୋଟେ ଆଲୋଚନା କଲାପରେ ତା'ର ଗୋଟେ ନିଷ୍ପତ୍ତି ବାହାର କରିବେ, ସେ ବାହାର କଲାପରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ସେଇଟା ମାନିକରି ଯିବୁ। ଶରଦ ବାବୁ କେତେ ପ୍ରସ୍ତୁତ ଅଛନ୍ତି ଯଦି ପିସିସି ଦାୟିତ୍ୱ ଦିଆଯାଉଛି ଆପଣଙ୍କୁ? ଯାହାକୁ ଦାୟିତ୍ୱ ଦେଲେ ବି ସେ କରିବାକୁ ବାଧ୍ୟ, ଉପାୟ କ'ଣ ଅଛି? ହାଇକମାଣ୍ଡ ଯଦି ନିଷ୍ପତ୍ତି ନେଲେ ଥରେ ଦାୟିତ୍ୱ ଦେବା ପାଇଁ, ଯାହାକୁ ଦିଅନ୍ତୁ, ଆମେ ସମସ୍ତେ ଆମେ ଏକା ସାଙ୍ଗରେ ମିଶିକରି ଆମେ କାମ କରିକରି ଆସିଛୁ। ମୁଁ ପିସିସି ସଭାପତିରୁ ଗଲାପରେ ଯେତେବେଳେ ଜାନକୀ ବାବୁ ହେଲେ, ଜୟଦେବ ବାବୁ ହେଲେ, KP ସିଂହ ସାହେବ ହେଲେ, ସମ୍ମାନ୍ୟ ନିରଞ୍ଜନ ବାବୁ ହେଲେ, ଆମର ସମ୍ମାନ୍ୟ ପ୍ରସାଦ ବାବୁ ହେଲେ, ସମସ୍ତେ ହେଲେ, ଯେତେବେଳେ ଆମେ ସମସ୍ତେ ମିଶିକରି କାମ କରୁଛୁ ସବୁବେଳେ ଯିଏ ସଭାପତି ହେଇଛନ୍ତି, ତ କଂଗ୍ରେସର ଗୋଟେ ଅଛି ହାଇକମାଣ୍ଡ, ଗାନ୍ଧୀ ଫ୍ୟାମିଲି ଯାହା ଇଣ୍ଟରେଷ୍ଟ ଅଛନ୍ତି ନେବା ପାଇଁ ଦାୟିତ୍ୱ। ମୁଁ କୌଣସି ରେସ୍ରେ ନାହିଁ, କିମ୍ବା ମୁଁ କୌଣସି ଲବି ଉପରେ କେବେ ବିଶ୍ୱାସ କରେନି। ମୁଁ ଯେତେବେଳେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ଠିକ୍ ଭାବରେ ମୁଁ କାମ କରିଯାଇଛି, କାହିଁ ଛାତ୍ର କଂଗ୍ରେସ ଜୀବନରୁ ଆସିକରି ଏପର୍ଯ୍ୟନ୍ତ ମୁଁ ଆସିଲିଣି। ଏସବୁ ହେଉଛି ମାନେ ଲୋକଙ୍କର ଆଶୀର୍ବାଦ ଏବଂ ଗାନ୍ଧୀ ଫ୍ୟାମିଲିଙ୍କର ବିଶ୍ୱାସ, ତ ସେଥିପାଇଁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ସେଟାକୁ ମାନିକରି ଯିବୁ। ଆପଣ ପ୍ରସ୍ତୁତ ରହିବେ କି ଯଦି ସଡନ୍ ଆପଣଙ୍କୁ କୁହାଯାଉଛି ପିସିସି ପଦ ନେବା ପାଇଁ? ମୁଁ କହିଲି ପରା ପିସିସି କଥା ବଡ଼ କଥା ନୁହଁ, ପିସିସି ସଭାପତି ଯାହାକୁ ସଭାପତି କରିବେ ଆମେ ସମସ୍ତେ ମିଶିକରି ଆମେ କାମ କରିବୁ, ଏବଂ ସମସ୍ତେ ମିଶିକରି କଂଗ୍ରେସଟା କେମିତି ଆଣିବୁ। ଶରଦ ବାବୁଙ୍କ ସମୟରେ ଦେଖିବାକୁ ମିଳିଥିଲା ଓଡ଼ିଶା ରାଜନୀତିରେ, ତା ବର୍ତ୍ତମାନ ଦେଖିବାକୁ ମିଳିଲି କଂଗ୍ରେସର ଲଗାତାର ଭାବେ ଭୋଟ ବ୍ୟାଙ୍କ ହ୍ରାସ ହେଉଛି, ଯଦି ପୁଣି ଥରେ କିଏ ବି ହେଉଛନ୍ତି ସେଇ ସମର୍ଥନ ଆପଣଙ୍କର ରହିବ କି? ଓଡ଼ିଶା କଂଗ୍ରେସ ଦଳ ଏକ ହେଇକରି ଅଛି, ଆମେ ସମସ୍ତେ ମିଶିକରି କାମ କରିକରି ଆସିଛୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ବର୍ତ୍ତମାନ, ସେଥିପାଇଁ ସେ ଡାକିଛନ୍ତି। ଆସନ୍ତାକାଲି ଆଲୋଚନା ହେଲା ପରେ ସେ ଯାହାକୁ ଦାୟିତ୍ୱ ଦେବେ ଆମେ ସମସ୍ତେ ମିଶିକରି କାମ କରିବୁ। ନିର୍ବାଚନକୁ ନେଇ କିଛି କଥା ରଖିବେ କି? ନିଶ୍ଚୟ ରଣନୀତି ତିଆରି ହେବ, ସେ ରଣନୀତି କ'ଣ କ'ଣ କରିବେ, କେମିତି ଗାଇଡ଼ କରିବେ ରାହୁଲ ଗାନ୍ଧୀ, ସେସବୁ ବିଷୟରେ ବି ମୋତେ ଆଲୋଚନା ହୋଇପାରେ ମୁଁ ଯାହା ବିଶ୍ୱାସ କରୁଛି। ଏବଂ ମୋର ବିଶ୍ୱାସ 2090 ଏମିତି 10 ସିଟ୍ ଥିଲା ଆମର, MLA ଜିତିଥିଲେ ଜାନକୀ ବାବୁଙ୍କ ନେତୃତ୍ୱରେ, ପୁଣି 95 ଆମେ ଗଭର୍ଣ୍ଣମେଣ୍ଟ କରୁଥିଲୁ ଓଡ଼ିଶାରେ, ଆଜି 9 MLA ଅଛି ବୋଲିକରି ଆମେ ମାନେ କମଜୋର ବୋଲି ଭାବିବା ଉଚିତ ନୁହଁ। ଓଡ଼ିଶାବାସୀ ବହୁତ ଜ୍ଞାନୀ, ଯେତେବେଳେ ଚିନ୍ତା କରିବେ ଥରେ ଯେ 22 ହୋଇଗଲାଣି କିଛି କରୁନାହାନ୍ତି, କି ଗୋଟେ ଅନୁନ୍ନତ ରାଜ୍ୟ ହିସାବରେ ରଖିଦେଲେ, ଓଡ଼ିଶାର ଦାରିଦ୍ର ଆଜି ପର୍ଯ୍ୟନ୍ତ ଦୂର ହୋଇପାରିଲାନି 22 ଆଉ କେତେ ବର୍ଷ ଏହାକୁ ସମୟ ଦେବେ, ସେଥିପାଇଁ 2024 ଫାଇଟ୍ ହେବ କି 9-90 ପର୍ଯ୍ୟନ୍ତ କରିବା ପାଇଁ? ନିଶ୍ଚିତ ଭାବେ, ସେଥିପାଇଁ ତ ସମସ୍ତେ ଏକ ହେଇକରି ଆସିଛନ୍ତି ରାହୁଲ ଗାନ୍ଧୀ ଯେତେବେଳେ ଡାକିଛନ୍ତି। ଥ୍ୟାଙ୍କ ୟୁ। ଆପଣ ଶୁଣୁଥିଲେ ଶରଦ ପଟ୍ଟନାୟକ ଆମ ସହିତ ଥିଲେ, ସିଧା ସ୍ପଷ୍ଟ ଭାବେ ନ କହିଲେ ବି ପିସିସି ସଭାପତି ପଦ ଯଦି ତାଙ୍କୁ ମିଳୁଛି ସେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛନ୍ତି, ଏବଂ 9 ଯେଉଁ ସିଟ୍ ରହିଛି 9 90 ପରିଣତ କରିବା ପାଇଁ ମଧ୍ୟ ସେ କସରତ କରିବେ। ତେବେ ଅପେକ୍ଷା ଆସନ୍ତାକାଲି କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, କ'ଣ ମେସେଜ୍ ଦେଉଛନ୍ତି, ଏବଂ ପିସିସି ପଦ କାହାକୁ ମିଳୁଛି। ନଦୀଲୁ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ ଗଗନ ଅର୍ଗସ୍ ନ୍ୟୁଜ୍।